ସମୟରେ ଆମର ଆକ୍ସିଡେଣ୍ଟ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ହେଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ। ତ ଆଜି ଥିଲା ଜାଗର। ଆମେ ସାଙ୍ଗମାନେ ମିଶି ବାହାରି ଯାଇଥିଲୁ ମନ୍ଦିର ଯିବା ପାଇଁ। ଆମେ ଟିକେ ଅଧିକ ଭକ୍ତି ଦେଖେଇକି ଚାଲି ଚାଲି ଯାଇଥିଲୁ ମନ୍ଦିର ପାଖାପାଖି ପହଞ୍ଚି ଯାଇ ଦେଖିଲୁ ଆଜି ତାଳେଶ୍ୱର ମନ୍ଦିରରେ ବହୁତ ଗହଳି ଥିଲା। ମନ୍ଦିରର ଭିତରେ ପ୍ରବେଶ କରି ମୁଁ ଆଗ ଠାକୁରଙ୍କର ଦର୍ଶନ କରିଥିଲି। ମନ୍ଦିରର ଭିତର ସାଜସଜ୍ଜା ବହୁତ ସୁନ୍ଦର ହୋଇଥିଲା। ଦର୍ଶନ ସାରିବା ପରେ ମୁଁ ବସିଗଲି ମୁରୁଜ ପକାଇବା ଲାଗି। ମୁଁ ଗୋଟେ ଆର୍ଟିଷ୍ଟ ହେଲେ ବି ମତେ ମୁରୁଜ ପକାଇ ଆସେନି, କାରଣ ମୋର ଏକ୍ସପିରିଏନ୍ସ ହିଁ ନାହିଁ। ମୁରୁଜ ପକାଇ ସାରିବା ପରେ ଦୀପ ଥୋଇ ଦୀପରେ ସଳିତା ରଖି ଘିଅ ପକାଇ ଦୀପଟି ଲଗେଇଥିଲି। କମେଣ୍ଟରେ ନିଶ୍ଚୟ ଜଣାଇବେ ଏ ଆର୍ଟିଷ୍ଟ ମୁରୁଜ ପକାଇବା କେମିତି ଲାଗିଲା। ଦୀପ ଲଗେଇ ସାରିବା ପରେ ମୁଁ ମୋ ଭଉଣୀକୁ ଦୀପଟିର ଦାୟିତ୍ୱ ଦେଇ ମୁଁ ସେଠୁ ବାହାରି ଆସିଲି। ଦେନ୍ ମୁଁ ଆସି ପହଞ୍ଚିଗଲି ଯଜ୍ଞକୁଣ୍ଡ ପାଖରେ। ସେଠି କିଛି ସମୟ ଛିଡ଼ା ହେବା ପରେ ସେଠୁ ବାହାରି ଆସି ମହେଶ୍ୱରରୁ ଗାଡ଼ି ଧରି ବାହାରି ଗଲୁ ରଘୁନାଥ ମନ୍ଦିର ଯିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଆମ ବରପଦା ପାଖରେ। ଆଗ ହନୁମାନଙ୍କ ଦର୍ଶନ କରି ଆମେ ଆସି ଯାଇଥିଲୁ ରଘୁନାଥ ମନ୍ଦିରକୁ। ରଘୁନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ସାରିବା ପରେ ଦେନ୍ ଆମେ ପୁଣି ବାହାରି ଗଲୁ ହରିପୁରରେ ଥିବା ରାମେଶ୍ୱର ମନ୍ଦିରକୁ। ରାମେଶ୍ୱର ମନ୍ଦିରକୁ ଯାଇ ଠାକୁରଙ୍କର ଦର୍ଶନ କରି ଆମେ ବାହାରି ଗଲୁ ତାଳେଶ୍ୱର ମନ୍ଦିରକୁ। ମନ୍ଦିରରେ ପହଞ୍ଚି ଦେଖିଲା ବେଳକୁ ପରିକ୍ରମା ଆରମ୍ଭ ହୋଇଯାଇଥିଲା। ସାତଘେରା ପରିକ୍ରମା କରିବା ପରେ ଫାଇନାଲି ମହାଦୀପ ଉଠିଲେ। ମହାଦୀପ ଉଠିବାର ଯେଉଁ ଦୃଶ୍ୟ ଦେଖି ମନ ଆନନ୍ଦରେ ପୁରିଗଲା। ମହାଦୀପ ଉଠି ସାରିବା ପରେ ମୁଣ୍ଡିଆ ମାରି ଆମେ ବସି ପଡ଼ିଥିଲୁ ପ୍ରସାଦ ସେବନ କରିବା ଲାଗି। କିଛି ସମୟ ମଧ୍ୟରେ ପ୍ରସାଦ ବି ଲାଗିଗଲା। ଖାଇସାରିବା ପରେ ଗାଡ଼ି ଧରି ବାହାରି ଗଲୁ ଘରକୁ ଯିବାକୁ। ତ ଏଇ ଥିଲା ଆଜିର ବ୍ଲଗ। ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଭୋଲେନାଥ।